ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି welcome କରୁଛି ସ୍ମୃତି କ୍ରିଏଟିଭିଟିର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ଆଜି ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଆମର ଯେଉଁ ଫେବୃଆରୀ ମାସ ତାର ଚତୁର୍ଥ ସପ୍ତାହର ଅଦ୍ବିକା କାର୍ଯ୍ୟକ୍ରମର ରେଜୁଲେସନଟା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ନ୍ୟୁ ଭିଡ଼ିଓ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟି ଫୁଲ୍ ୱାଚ୍ କରିବେ। ଯଦି ଚ୍ୟାନେଲରେ କିଏ ବି ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାରଣ ଅଙ୍ଗନବାଡ଼ି ରିଲେଟେଡ଼ ସମସ୍ତ ଭିଡ଼ିଓ ମୁଁ ଏଇ ଚ୍ୟାନେଲରେ ହିଁ ପକାଏ। ଆମର ଯେଉଁ ପ୍ରତ୍ୟେକ ଶନିବାର ଆମେ ଯେଉଁ କିଶୋରୀ ବାଳିକା ବୈଠକ ବା ଅଦ୍ବିକା କାର୍ଯ୍ୟକ୍ରମ କରୁଛନ୍ତି, ତ ଚତୁର୍ଥ ସପ୍ତାହର ରେଜୁଲେସନଟା ମୁଁ ଆଜି ଆଣିଛି ଆପଣମାନଙ୍କ ପାଇଁ। ଅଦ୍ବିକା କାର୍ଯ୍ୟକ୍ରମ ଡେଟ୍ 24/2/2024। ଅଦ୍ୟତା 24/2/2024 ରିଖ ଫେବୃଆରୀ ମାସର ଚତୁର୍ଥ ଶନିବାର ଦିନ ଆମ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଅଦ୍ବିକା କାର୍ଯ୍ୟକ୍ରମ ବା କିଶୋରୀ ବାଳିକା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଗ୍ରାମର ସମସ୍ତ କିଶୋରୀ ବାଳିକା, ଯାଞ୍ଚ କମିଟି, ମାତୃ କମିଟି ସଦସ୍ୟ, ଆଶାକର୍ମୀ, ଅଙ୍ଗନବାଡ଼ି ସହାୟିକା ଓ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିଲେ। ମୁଖ୍ୟ ଆଲୋଚ୍ୟ ବିଷୟବସ୍ତୁ ଫେବୃଆରୀ ମାସର ଚତୁର୍ଥ ସପ୍ତାହର ଟପିକ୍ ଶିଶୁ ଶ୍ରମିକ, ଶିଶୁ ଚାଲାଣ, ଶାରୀରିକ ଦଣ୍ଡ ଓ ଅତ୍ୟାଚାର। ପ୍ରତିକାର ଚାକିରି ବିଷୟରେ ତଥା ତୁମକୁ ସାହାଯ୍ୟ କରୁଥିବା ବ୍ୟକ୍ତିଙ୍କ ବିଷୟରେ ଯେତେ ସମ୍ଭବ ଅଧିକ ସୂଚନା ପାଇବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ପିତାମାତା କିମ୍ବା ଏହାକୁ ଯାଞ୍ଚ କରୁଥିବା ବ୍ୟକ୍ତିଙ୍କ ସହିତ ଫଟୋଗ୍ରାଫ ଏବଂ ଅନ୍ୟାନ୍ୟ ବିବରଣୀ, ଠିକଣା, ଫୋନ୍ ନମ୍ବର ଇତ୍ୟାଦି ବିନିମୟ କରନ୍ତୁ। 2, ଯଦି କୁଆଡ଼େ ବାହାରକୁ ଯିବାର ଅଛି, କେହି ଯଦି ଆପଣଙ୍କୁ ମନା କରନ୍ତି, ତା ଘର ପରିବାରଠୁ ଯାତ୍ରାକୁ ଗୁପ୍ତ ରଖିବା ପାଇଁ କିମ୍ବା ଅନ୍ୟ କାହାରିକୁ ନ କହିବା ପାଇଁ, ତେବେ ସେଭଳି ବ୍ୟକ୍ତିଙ୍କୁ ବିଶ୍ୱାସ କରନ୍ତୁ ନାହିଁ। 3, ଆପଣଙ୍କର ଡକୁମେଣ୍ଟ ଗୁଡ଼ିକର ଯଥା ID card, ticket ଇତ୍ୟାଦି ଫଟୋ କପି ପ୍ରସ୍ତୁତ କରନ୍ତୁ ଏବଂ ଯଦି ସମ୍ଭବ ଏହାର କପିକୁ ଆପଣଙ୍କ ଫୋନ୍ କିମ୍ବା ଇମେଲରେ ସେଭ୍ କରନ୍ତୁ। 4, ଏକ ଛୋଟ କାଗଜରେ ଆପଣ ସାହାଯ୍ୟ ଆବଶ୍ୟକ କରୁଥିବା ଜରୁରୀକାଳୀନ ଠିକଣା ଏବଂ ଟେଲିଫୋନ୍ ନମ୍ବର ଲେଖି ରଖନ୍ତୁ। 5, ଯଦି ବସ୍ କିମ୍ବା ରେଳ ଯୋଗେ ଯାତ୍ରା ସମୟରେ ତୁମେ ଚାପଗ୍ରସ୍ତ କିମ୍ବା ପ୍ରତାରଣା ଅନୁଭବ କରୁଛ, ତେବେ ରେଳ ଷ୍ଟେସନ କିମ୍ବା ବସ୍ ଷ୍ଟାଣ୍ଡରେ ପଳାୟନ କରି ସାହାଯ୍ୟ ମାଗିବାକୁ ଚେଷ୍ଟା କରନ୍ତୁ। ଏ ସମସ୍ତ ସତର୍କତା ସତ୍ତ୍ୱେ ମଧ୍ୟ ଜଣେ ଏହା ଆପଣଙ୍କ ପାଇଁ କଷ୍ଟକର ଓ ଉଦ୍ବିଗ୍ନ ପରିସ୍ଥିତି ହୋଇପାରେ, କାରଣ ଆପଣଙ୍କ ଜୀବନ ବି ବିପଦରେ ପଡ଼ିପାରେ। ତେଣୁ ସବୁବେଳେ ସତର୍କ ରୁହନ୍ତୁ। ନିଜକୁ ରକ୍ଷା କରିବା ପାଇଁ ଆପଣଙ୍କର ସମସ୍ତ ବୁଦ୍ଧିବୃତ୍ତିକୁ ଲଗାନ୍ତୁ। ଶେଷରେ ଅଙ୍ଗନବାଡ଼ି କର୍ମୀ ସମସ୍ତଙ୍କୁ ଧନ୍ୟବାଦ ଦେଇ କିଶୋରୀ ବାଳିକାମାନଙ୍କୁ ଆଇରନ୍ ଟାବଲେଟ୍ ବଣ୍ଟନ କରି ସଭା ସାଙ୍ଗ କରିଥିଲେ। ତ ଏଭଳି ଭାବରେ ଥିଲା ଆମର ଫେବୃଆରୀ ମାସର ଫୋର୍ଥ ୱିକ୍ ବା ଚତୁର୍ଥ ସପ୍ତାହର ଅଦ୍ବିକା ବା କିଶୋରୀ ବାଳିକା ବୈଠକର ରେଜୁଲେସନଟା। ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ବହୁତ ସର୍ଟକଟ୍ରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିଛି। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣମାନଙ୍କ ଗ୍ରୁପ୍ରେ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ।